ଦେଖାଯାଏ ଗୋଟେ ବି ଭାତ ଛାଡ଼ିବନି ହେଲା। ଆଉ ଗୁଡ଼ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ ଆମର ତ ଆଜି ଚାଲିଛି କ'ଣ ବିରିୟାନୀ। ସକାଳେ ଉଠିକି ଲୋକ କ'ଣ କ'ଣ ସକାଳୁ ଉଠିକି କ'ଣ ଫାଷ୍ଟ ସ୍ନାକ୍ସରୁ ଷ୍ଟାର୍ଟ କରେ। ଆମର କେମିତି ଚାଲିଛି ବିରିୟାନୀ ତିଆରି। ମାମୁନ କରୁଛୁ ବିରିୟାନୀ ହେଲା କି। ଚାଲୁ ମଣିଷ ଜୀବନରେ ଯାହା ଇଚ୍ଛା ସେଇଆ କର ଖାଅ। ଆଉ ବାକି ରହିଲା ଭିଡ଼ିଓ କଥା। ଭିଡ଼ିଓ ଆସୁଛି ହେଲା କି। ଟାଇମ୍ ଟିକେ ହଉନି। ସେ ଗାଁରୁ ଜଣେ ଆସିଛନ୍ତି ହସ୍ପିଟାଲରେ ଅଛି ତ ସେଇଥିପାଇଁ ଭିଡ଼ିଓ ଟିକେ କରିହେଉ ନାହିଁ। ଯାହା ଇଆଡ଼ୁ ସିଆଡ଼ୁ ଟିକେ ଛୋଟ ମୋଟ ଭିଡ଼ିଓ ଆମେ କରିକି ପକେଇ ଦେଉଛେ ଖାଲି ଚ୍ୟାନେଲଟା ସହିତ ତମ ସମସ୍ତଙ୍କ ସହ ଯୋଡ଼ି ରହିବା ପାଇଁ। କିନ୍ତୁ ସେମିତି କିଛି ଭିଡ଼ିଓ ଆମେ ବି ଜାଣିଛେ ଭଲ ଆସୁନି। ଟ୍ରାଏ କରୁଛେ ପୁଣି ଆଉ ଗୋଟେ ଆକ୍ଟିଂ ଭିଡ଼ିଓ କରିବୁ ବୋଲି ହେଲା କି। କଲେଜ ଝିଅକୁ ନେଇକି ଗୋଟେ ହବ ଆଉ ଗୋଟେ ଭିଡ଼ିଓ ଭଲ ଭିଡ଼ିଓରେ ହେଲା କି। ହବ ଯଦି ଆର ସଣ୍ଡେରେ ତାକୁ ପବ୍ଲିଶ କରିବୁ। ଏଇ ସଣ୍ଡେ ଓକେ ଦେଖିବା। ଆଉ ମାମୁନ କ'ଣ ବିରିୟାନୀ କରୁଛି। ଆଉ ଯେତେ ଟାଇମ୍ ଟେନସନ୍ ଡିପ୍ରେସନ୍ରେ ଥାଉ ଆସିକି ଟିକେ ବସିକି ଏଇ ଚୁଙ୍ଗୁଲୁ ଆଉ ପୁଙ୍ଗୁଲୁ ହେଲା ବ୍ୟାକ୍ କ୍ୟାମେରା କରିକି ଦେଖଉଛି ହେଲା କି। ଆଉ ଦେଖ ତାଙ୍କର ଭାରି କାମ କିଛି ନାହିଁ ହେଲା। ତମେ ଏଗୁଡ଼ାକୁ ଆଣିକି ଏତେ କଷ୍ଟରେ ସବୁ ବିଛେଇକି ରଖିବ ଭଲସେ। ଇଏ ଚପାଣ୍ଡ ଦଳ ତା କ'ଣ କରୁଛୁ ନା ପୁରା କେତେ ସୁନ୍ଦର ଦେଖୁନ ପାହାଡ଼ ଭଳିଆ ସଜେଇକି। ଓହୋ ତା ଘର ତା ଇଚ୍ଛା ଆଉ ତମେ ତା ଘରକୁ ସଜେଇଲେ ହବ ଦେଖୁନ ପୁରା ଏଇଟା ପୁରା ବିଛା ଥିଲା ହେଲା। ଇଏ ହେଉଛି କ'ଣ ୟା ନା ପ୍ୟାରଟ୍ ଫିସ୍। ଆଉ ଇଏ ଦୁଇଟାର ଇଏ ହେଉଛି କ'ଣ କବାବ କି ହାଡ଼ି ତ ଦୁଇ ଜଣ ତାର ବୁଲୁଥିବ ଇଏ ଯାଉଥିବ ବାଡ଼ିଆ ପିଟା ହେଉଥିବ। ଆଉ ଆମର ଯେତେ ଟେନସନ୍ ଥାଉ ଯାହା ଥାଉ ଆସ ଏଇଠି ବସ। ଇଏ ଚୁଇଁ ଆଉ ପୁଇଁକି ଦେଖ। ମୋ ଲାଇଫ୍ରେ ଟେନସନ୍ କାହାକୁ ନାହିଁ। ସ୍ୱୟଂ ଭଗବାନଙ୍କୁ ବି ଟେନସନ୍ ଥିଲା। ଆମେ ତ ଗୋଟେ ତାର ମଳି ଧୂଳି ଯାହା ହୋଇପାରେ। ଏଇ ଦେଖନ୍ତୁ ଏଇ ଏଇ ପାଟିରେ ଉଠେଇଲା ଦେଇ ସାଇଡ଼୍ରେ ଫିଙ୍ଗିବ। ବାସ୍ ଭେରି ଗୁଡ଼। ଏଇଭଳିଆ କାମିକା ଛୁଆ ଆଉ ଦୁଇ ଚାରିଟା ଯଦି ଦୁନିଆର ଜନ୍ମ ହୁଅନ୍ତା ଏଇ ଉଠେଇଲା ପାଟିରେ ଫିଙ୍ଗିବ ଉଠା। ଭେରି ଗୁଡ଼। ଓକେ ଚାଲେ ଆମର ମାମୁନୁ ବିରିୟାନୀ ସକାଳେ କରୁଛି। ତମେ ସବୁ ଏଠି ସବୁ ହେଲା କି ଆମର ସବୁ ବହୁତ ପାଠୁଆଳି ଝିଅ ଦେଖ ବଡ଼ି କରିନି ତ ଯା ଘର ସେଇ କଥା କହୁଛି। ବଡ଼ି ଏତେ ସୁନ୍ଦର କରୁଛି ଯା ଘର ରହୁନ ମୁଁ ଗୋଟେ କଥା କହୁଛି ନା ମୋ କହିବା ମାନେ ଯା ଘର ଛୋଟ ପିଲା ଅଛି ତା ଘରେ ଜାଣିପାରୁଥିବ ବଡ଼ିଟା କି ଷ୍ଟାଇଲ ଦେଖାଯାଉଛି ହେଲା। ଆଉ ଏଇଟା କେମିତି ଦେଖାଯାଉଛି ହେଲା ଯେ କମେଣ୍ଟରେ କହିପାରିବ ହେଲା କି ନେକ୍ସଟ ଟାଇମ୍ ତା ନାଁ ଭିଡ଼ିଓର ବଢ଼ିଆ ଆକାରରେ ମୁଁ ତାକୁ ପୁରା ଖୁସିରେ ତା ନାଁରେ ଟିକେ କିଛି ଯାହା ଘର ଛୋଟ ଛୁଆ ଅଛି ସେ ଜାଣିପାରୁଥିବ ଏଇଟା କେମିତି ଦେଖାଯାଉଛି ଯିଏ କହିଦେବ ତା ନାଁରେ। ସୋ ଏଇଟା ହେଉଛି ଆଳୁ ସିଝି ଯାଇଛି। ନେକ୍ସଟ ପିଆଜ କାହିଁ ପିଆଜ ଆଉ ଟିକେ ଫ୍ରାଏ ହେଇଥାନ୍ତା ବୋଧେ ମନ ମଣିଷର ମନ ଗୋଟେ ଏମିତି ଜିନିଷ ତାକୁ କେବେ ମାରୁନି। ସେ ବିରିୟାନୀ ହଉ କି ଚିକେନ କଷା ହଉ କି ତମର ଯାହା ବି ପଲା ହଉ ମନକୁ ମାରନି। ମନ ହଉଛି ଯାଇକି ଆଉ କଣ ଖାଇବ ତମେ ବନଉଛ ଶିଖେଇଛି କିଏ
स्त्री ओके ए दिन हे ना बैक कैमरा कथा को बोरिंग आज कल कमेंट रे कहू ना कि पर्सनल मेसेज कर तू बैक कैमरा करते कहीं कथा हो फ्रंट कैमरा रे कथा जैटा कि आमको भी बेटर लगे है लगे तुमको भी कॉन्फिडेंस साढ़े छा बिरयानी बस बिरयानी करा जा साढ़े छा दरकार ना गोटे बस चाउल गोटे बस प्याज आकाशे चिकेन बस मैक्सिमम मैक्सिमम अध घंटे लगे छुआ उठ साढ़े छा रु टुंगु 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 हब भूल गोटे कथा हाँ सिक्रेट कौनि कि घरे बाकी झील मान भल जे घर सब कहना माँ का तु भल बनाऊ तु टे बनाऊन या गोटे काम कर थे आखिर भल से शिखे देवे कह माँ तु थ बनाऊन हाथ टेस्ट आम चाखा लाइक ये समस्ते नुह कि पुह भी लगे झील मैंने कहते कर ना तुम भल कर सब स्वामी को कह स्त्री मैंने तो स्वामी मैंने कौन कर स्त्री को आराम से शिखे दि नेक्स्ट टाइम आड़ कि ना सब जिन कौन लोक बाहर काम कर दिन सारा आसब आसिक घर तम सत को मिछा जानी कौन मनी प्लांट कहते खाइबा प्लांट तो ये बड़ हम आम घर को खाइबा घर को भीतर को आसो चाउल टाक भांगी दब तम लगे मोबाइल दि मत ओके टाटा बाय बाय बिरयानी तैयारी सला पर ओके बिरयानी एपे दिया हो एटा हो जो शॉर्टकट किछि दम हांडी दरकार नै कि पांडी दरकार नै सीधा जो कढ़े रो चिकन गोट एटा जे सखाळु हला इंस्टेंट कहबो संगे संग करबो एमितिका यार सिकेइत लागि सिकेइत लाना एटा मो बुद्धि हला तमे सिकेइ ना माने तमे ना हला जे गुरु रो अपमान निंदा करे ना स्टूडेंट मोर दरकार नहीं शिखे मु बड़ बड़ भाषण मार ये झील खंड बड़ बड़ कथा भात भल से बिछौन टे लास्ट पड़ो सो जान से अपनिंदा कले हुए कौन अपनिंदा कले एगुडा को तमे सिखै जों मु केमती इंस्टेंट करू तमे जीवन लबे केबे सिखै ना तमे सबले स्पेशल करिके दियो थोड़ी ने हम जो हे अधिया कथा कहू छ तमे आराम अरे छाडू ना छाड़
ପରେ ଛାଣି ତାଟିଆ ରଖ ଭାତ ବାଲା ବେଳେ ଏଇଟା ସେଇଟ ପକେଇ ଦବ ଏଟା କ'ଣ ତା ଚିକେନ ଏବେ କେନେ ପକଉଛ ଇଏ ଭଗବାନ ସୋ ଇଏ ଟିକେ ଏବେ ଟିକେ ମାନେ ପାଖରେ ରହିଲେ କାମ ଏପଟ ସେପଟ ହବ ଆସ୍ତେ ଆସ୍ତେ ପକାଅ ମୁଁ ପକଉଛି ହେଲା ଏଟା ପଡିଲା ଆମର ତାପରେ ପକେଇଲି ଏଟା ଚିକେନ ମସଲା ଖାଲି ଜଷ୍ଟ ଟିକେ ବିରିୟାନି ମସଲା ପକେଇବେ ୟା କଥା ଟୋଟାଲି ଶୁଣିବେନି ବାଜିବ ନାହିଁ ସବୁ ତାପରେ ତରେ ଆଉ ଇଏ ନାହିଁ ପେପର ପାଉଡର ନାହିଁ ତ ଯେତେ ଫୁଟାଣିଆ କଥା ବିରିୟାନି ତ ଏବେ ପକେଇଲି ବ୍ଲାକ୍ ପେପର କଲ ତୁମେ ରହିଛ ବୋଲି କଲ କଲ ରାକା ଗୁଳେଇଛ ନା ପୁରିନି ତା ବିରିୟାନି ସେନ୍ସ ଏ ଧାଉଚ ପିଉଚ କଣ ତମ ଟାଇମ ହେଲାଣି କୋଇ ବ୍ରେକଫାଷ୍ଟ ବନେଇନି ସଜେଇ ଓଳିଆ କଥା କରିବ ଯାଇଛି ତାରେ ବିରିୟାନି କଣ ଦିନ ଗୋଟେ ଗାଁ କୋଇ ବିରିୟାନି ଖୁଏ ବୋଲି ଯାତ୍ରା ଚାଲିଛି ଏଠି ଏଟା ଆମର ଏଠି ବାଙ୍ଗାଲୋରରେ ମିଳେନି ହେଲା ସୋ ଏଟା ଆମ ବାଲେଶ୍ୱର ଖାସ ଜିନିଷ ବଣିଆ ପଟେର ଓନ୍ଲି ଗ୍ରୀନ କଲର ପକେଇବି ଗୋ ଗ୍ରୀନ ଜାତୀୟ ପତାକା ମାନେ ମସଲା ପକେଇବ ଡବା ସହ ପ୍ୟାକେଟ ସହ ଏଠି କଲରଟାକୁ ହାତ ବୁଡ଼େଇକି କଲର କରିବ ନା କ'ଣ ହାତଟାକୁ ତାପରେ ଆମର ପଡିଲା କ'ଣ ଘିଅ ଓକେ ଲାଇଟା ଇନଫ୍ରାକ୍ଟ କରୁଛି ଏପଟ ଆସ ନା ତାପରେ କାଜୁ କିସମିସ ସରି ସରି ଭୁଲି ଯାଇଛି ସେ ବା ଭୁଲି ଯିବ ମୁଁ ନ ରହିତ ଯଦି ତମେ କରି ଦେଇଥାନ୍ତ ହେଲା ଏବେ ପଡିଲା ହଁ ପକା ପିଆଜ ତମେ ଜାଣିଛ ନା ଏଠି ରହିଛ ବୋଲି ମୁଁ ହଉଛୁ କରିପାରୁନି ନହେଲେ କରିଥାନ୍ତି ସେଇ ତ ଗୁରୁ ନ ରହିଲେ ଶିଷ୍ୟ କିଛି କରିପାରିଲା ନା କରିପାରିଛି ନି ଆରେ ବାବା ତମେ ରହିଛ ବୋଲି ମୁଁ କରିପାରୁନି କର ତୁମେ କରିବା ପାଇଁ ହିଁ ଦଉନ ମତେ ରାତି ବୁଇ ଦବ ଏଇ ଖାଲି ଉଠ ଉଠ ତୁମେ ଆରେ ବୋଧେ ଫାର୍ଷ୍ଟ ଟାଇମ ଡ୍ୟୁଟି କି ନେଇକି ଦଉଛ ନା ବିରିୟାନି ସବୁବେଳେ ତ କରିକି ଦିଏ ରାଜାର ପଡିଯିବ ବୋଲି ହେଲା କିଛି ମନକୁ ଆସୁଛି କହିଯାଉଛି ଚିକେନ ପୁଣି ଚିକେନ ଚିକେନ ପାଖରେ ତ ମନ ରହିଛି ଆଉ ହେଲା ଟିକେ ପୁଦିନା ଟିକେ ଧନିଆ ପକେଇଦେବେ ଆଗ କଲରଟା ବନେଇକି ରଖିଦେଇଛି ତାପରେ କଲରଟା ପକେଇବ ଚିକେନ ଉପରେ ନା କଣ ବାବା ମୁଁ ପକଉଛି ଟିକେ ରୁହ କାହିଁ ଛାନିଆ କରୁଛ ଗ୍ରୀନ କଲର ପକେଇବି ଟିକେ ଆମର ଏଇ ଭଳିଆ ଝଗଡା ଦିନ ରାତି ଲାଗେ ଏଟା ହଉଛି ଆମର ଗୋଟେ ନର୍ମାଲ କଥା ସୋ ବେଶୀ କିଛି ନ ଭାବିକି ବି ଦେଖି ଚାଲ ଭିଡିଓ ହେଲା ଝଗଡା ଆମ ଘର ଝଗଡା ଦେଖିଲେ ଲୋକ ଭାବିବେ ଯେ ୟାଙ୍କର ଦେଖ ଯେ ଗୋଟେ ବି ଭାତ ଛାଡ଼ିବନି ହେଲା ସେ ପାଣି ଭିତରେ ଯଦି କେଇଟି ଗୋଟେ ବତାଏ ଯଦି କହୁଥିବ ସେ ଚାଉଳ ମୁଁ ଚାଉଳ ରେଟ୍ କେତେ ଜାଣିଛ ନା ସାତ ବସୁନା ଚାଉଳ ଯଦି ଗୋଟେ ଗଳିକି ବି ପଳେଇବ କହିଥାନ୍ତା ଦମ୍ ଦେଖୁନୁ ଏବେ ଦିଆ ହବ ଦମ୍ ଏବେ ରଖିଦେବି ସବୁ ଦିଆ ହେଇଛି ତ ପୁରା ଫୁଲ ଜିରୋ ସିମ୍ ତାପରେ ଅଧ ଘଣ୍ଟେ କି ତମର ବସେଇଦବ ଅଧ ଘଣ୍ଟେ ତମେ ତ ଭୁଲ ସବୁ ଭୁଲି ଗଲାଣି ବିରିୟାନି କରା ମତେ ତମେ ଆଉ ଶିଖାଅନି ହେଲା ଏବେ ମୁଁ ସିମେଇ ଫୁଟିବା ପାଇଁ ଛାଡ଼ିଦେବି ଲୋ ଫ୍ଲେମ୍ର ଛାଡ଼ିଦେବି ଫୁଟିବା ପାଇଁ ଉନୁ ହେଇଗଲାଣି କି ପନ୍ଦର ମିନିଟ୍ ହେଇଗଲାଣି ନା ଓଇ ହିରୋ ଖାଇବ ନା ଆଜି ସକାଳ ଖାଇବାଟା ଖାଇବ ଆଉ ବସିଛ ଯେ ଏଠି ଯାଉନୁ ଡ୍ରେସ୍ ପତ୍ର ପିନ୍ଧିବ ଦେଖନ୍ତୁ ଗୋଟେ ପିଲା ତାର ଆସିକି ପୁଣି ଶୋଇପଡ଼ିଲା ଏଇ ଆସ ନା ଖାଇବ ଏମିତି ଡକା ଯାଏ ଆଠଟା ପନ୍ଦର ହେଲାଣି ପୁଣି ମୁଁ ଟିଫିନ୍ ବାଢ଼ିବି ବିଛଣା ଫିଛଣା ଉଠା ହେଇନି ଆମର ଏତେ ଟାଇମ୍
असल चेहरा तुम जान नि खाओ खाओ दुईटा टिफिन भरिकी दे दूचु है साहु बाबू लास्ट को बिरयानी बाढ़े बिरयानी ठीक है देखो कि से फास्ट फास्ट मुझे यूट्यूब चैनल करी से वाटा कौन कही खिला खिला बहु पूरा खिला खिला हो जाए साहु बाबू यहीपाई बाढ़ुंच बाढ़ यहीपाई दौनी तर सारे एक्चुअली नहीं जब से मुझुनि केतिक क्वांटिटी जापर से एथिरे गरम रहबो ना हला तमे एथिरे टिके नै जइबो आ एथिरे नै जइबो एमिति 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 स्लो मोशन करिक नाबो बिरयानी वाओ पीस सब चिकन तळे होजे के भाभी बन जेटा चिकन एबे आमे ब्लॉग को एंड करू छे बाय बाय पूरा व्यस्त पूरा व्यस्त बाय बाय प्लीज प्लीज चैनल को सब्सक्राइब करबे और वीडियो टा भल लगे लाइक करिबे शेयर करिबे सकाळ बहुत परिश्रम मते आज हेछि वीडियो वीडियो अवश्य करेनी साहु बाबू वीडियो ता सहित बिरयानी बहुत कष्ट हो जाइछि बाय बाय ब्लॉग टा को एंड करते को और सब्सक्राइब करते को लाइक करते को शेयर करते को जे करिया लोक करिवे जे न करिया लोक से करिवेनी केबे हला कथा माने कहिबो नि ओ कहिबो ना थरे बाय बाय पुनि देखाबा आउट नेक्स्ट ब्लॉग रे।